ଗୋଟିଏ ସ୍ଥାନରେ ସାରା ଦେଶର ହସ୍ତତନ୍ତ। ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ରାଜ୍ୟର ଭଳିକି ଭଳି ଶାଢ଼ୀ ଆଖି ଝଲସିଲା ଭଳି ବିଭିନ୍ନ ରାଜ୍ୟର ହସ୍ତତନ୍ତ ପାଇବେ ଏହି ମେଳାରେ। ସାରା ଦେଶରୁ 215 ଷ୍ଟଲ ପଡ଼ିଥିଲା ବେଳେ 115 ଷ୍ଟଲ ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ସମିତିକୁ ଦିଆଯାଇଛି। ବାକି 100 ଷ୍ଟଲରେ ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ହରିୟାଣା ଆଦି ରାଜ୍ୟର ହସ୍ତତନ୍ତ ବିକ୍ରି ହେଉଛି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି 21ତମ ଜାତୀୟ ହସ୍ତତନ୍ତ ମେଳା। ଏହି ମେଳାରେ ହସ୍ତତନ୍ତ ଜିନିଷର ବିକ୍ରି ହେବା ସହ କାରିଗରୀ ଶୈଳୀର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ରାଜ୍ୟର ବିଭିନ୍ନ ପାରମ୍ପରିକ ଖାଦ୍ୟ ସାଙ୍ଗକୁ ଖେଳକୁଦ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେଉଛି। ବେପାର ତ ବର୍ତ୍ତମାନ ଟିକେ ପାଗ ଖରାପ ପାଇଁ ଟିକେ କମ୍ ଅଛି, କିନ୍ତୁ ହେବ ବୋଲି ଆଶା ଜଣାପଡ଼ୁଛି। ବମ୍କେଇ, କୋଟପାଟ, ସମ୍ବଲପୁରୀ, ଆଉ ଆମର ମାଣିଆମଲି ଶାଢ଼ୀ, ତାପରେ ଗୋପାଳପୁର ସିଲ୍କ ଶାଢ଼ୀ, ଟସର ଆଣ୍ଡ ସିଲ୍କ ମାଣିଆ, ତାପରେ ମାକଡ଼ିଆ ସିଲ୍କ ଶାଢ଼ୀ, ଟସର ସିଲ୍କ, ଏମିତି ରହିଛି ଆଉ। ବିଭିନ୍ନ ରାଜ୍ୟ ସେମାନଙ୍କ ହସ୍ତତନ୍ତ ବସ୍ତ୍ରଗୁଡ଼ିକର ପରିଧାନ ପ୍ରଦର୍ଶନ କରିବା ସହ ବିକ୍ରି କରୁଛନ୍ତି। ଏହି ପ୍ରଦର୍ଶନୀରେ ଓଡ଼ିଶାର ବାନ୍ଧ ବସ୍ତ୍ର, ପଶ୍ଚିମବଙ୍ଗର ଜମଦାନୀ ଓ ଟାଙ୍ଗାଲି, ଗୁଜରାତର ପଟୋଲା, ଲକ୍ଷ୍ନୌର ଚିକେନକାରୀ, ଜମ୍ମୁ କାଶ୍ମୀରର ପଶ୍ମିନା ଶାଲ, ତାମିଲନାଡୁର କାଞ୍ଜିବରମ୍ ପାଟ ଶାଢ଼ୀ, ଦିଲ୍ଲୀ ହରିୟାଣାର ଫର୍ନିସିଂ ବସ୍ତ୍ର, ପଞ୍ଜାବର କମ୍ବଳ ଓ କର୍ଣ୍ଣାଟକର ସିଲ୍କ ଶାଢ଼ୀ ବିକ୍ରି ହେଉଛି। ପୂଜା ତ ଆସୁଛି, ମୋତେ ସବୁ ଦେଖି ବହୁତ ଭଲ ଲାଗୁଛି। ଏତେ ପ୍ରକାରିଆ କଲେକ୍ସନ, ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ଡ୍ରେସ୍ ହାତ ବୁଣା ହେଇକି, ପ୍ରାଇସ୍ ୱାଇଜ୍ ବି ବହୁତ ଭଲ ଅଛି, ଆଉ ଏତେ ବଢ଼ିଆ କ୍ୱାଲିଟି ବି ଅଛି କପଡ଼ାରେ, ମୋତେ ବହୁତ ଭଲ ଲାଗୁଛି ଦେଖିକି। କଷ୍ଟମରମାନେ ଯେତିକି ଚାହୁଁଛନ୍ତି ତାଠୁ ଅଧିକା ଭେରାଇଟି ଆମର ଏଠି ଷ୍ଟକ୍ ରହୁଛି। ଏକ୍ସପୋରେ କଷ୍ଟମରଙ୍କ ବିଶେଷତ୍ୱ ରହେ ଆଉ ନୂଆ ଡିଜାଇନ୍ ପାଇପାଇଁ, ଯେଉଁଟାକି ବୟନିକ ପ୍ରଭାବିତ କରିପାରିବ। ଏହି ମେଳା ସେପ୍ଟେମ୍ବର 12 ଆରମ୍ଭ ହୋଇଥିଲା ବେଳେ ଅକ୍ଟୋବର 9 ପର୍ଯ୍ୟନ୍ତ ଚାଲିବ। ଗତବର୍ଷ ଏହି ମେଳାରେ 10 କୋଟି ଟଙ୍କାର ବ୍ୟବସାୟ ହୋଇଥିଲା, ତେବେ ଏଥର ପୂଜା ପାର୍ବଣର ସମୟ ଥିବାରୁ 12 କୋଟିରୁ ଅଧିକ ବ୍ୟବସାୟ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରଶାନ୍ତଙ୍କ ସହ ସତରୂପା ସାମନ୍ତରାୟ ଓ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।